ସମସ୍ତେ ପହଞ୍ଚି ଯାଇଛୁ କନ୍ତିଅ ମନ୍ଦିର ପାଖରେ। ଏଠୁ ଆଉ ଗାଡ଼ି ଯିବନି, କାଦୁ ବହୁତ ହେଇଛି ଦେଖନ୍ତୁ। ତାପରେ ସମସ୍ତେ ଆମେ ଏବେ ଚାଲି ଚାଲି ଯାଉଛୁ। ଏଠି କୀର୍ତ୍ତନିଆ ଭାଇ ଯାଉଛନ୍ତି, ଆମେ ସମସ୍ତେ ଚାଲି ଚାଲି ଚାଲିଲୁ, ପହଞ୍ଚି ଗଲୁ କନ୍ତିଅ ଘାଟରେ। ବହୁତ ଚିନ୍ତା, ନଦୀ ବହୁତ ଫୁଲ ହେଇଯାଇଛି, କୋଉଠି ଗାଧେଇବୁ? ଆକାଶ ନଦୀ ଗୋଟେ ଦେଖନ୍ତୁ କେତେ ସୁନ୍ଦର। ତାପରେ କୋଉଠି ଗାଧେଇବୁ, କୋଉଠି ଗାଧେଇବୁ ଭାବି ଚିନ୍ତା ବହୁତ ହଉଛି ଏବେ। ତଥାପି ଏଠି ସବୁ ଅପେକ୍ଷା କରିଛୁ। ଏଠି ଭାଇ ଯାଇକିନା କଣ୍ଟୁଛନ୍ତି କୋଉଠି କେତେ ପାଣି। ସମସ୍ତେ ଯାଇ କଳସ ବୁଡ଼େଇ ଆଣିବା ପାଇଁ, ଗାଧେଇବା ପାଇଁ। ଏପଟେ ନନା ପୂଜା କରିବା ପାଇଁ ପ୍ରସ୍ତୁତ ଚାଲିଛି। ଏଠି ନନା ବି ଦେଖୁଛନ୍ତି। ଏଠି ଭାଇ କଣ୍ଟି ଚାଲିଛି ପାଣି। ତାପରେ ନନା ଏପଟେ ପୂଜା ପାଇଁ ଆରମ୍ଭ ଚାଲିଛି ତାଙ୍କର। ଆଉ ନନାଙ୍କର ତ ପୂଜା ପ୍ରସ୍ତୁତ ଚାଲିଛି, ଏପଟେ ଆମ ମାନଙ୍କର ମସ୍ତି ଚାଲିଛି ଦେଖନ୍ତୁ। ଏ ଆସ ଗାଧେଇବା, ଆସ ଆସ ସମସ୍ତେ। ଯିଏ ନ ଗାଧଉଛି ତାକୁ ସମସ୍ତେ ଟାଣି ନଉଛୁ। ନଦୀରେ ଗାଧେଇବା ଗୋଟେ ମଜା। ଦେଖନ୍ତୁ ଆମେ କେତେ ମଜା କରୁଛୁ ନଦୀରେ। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ଆଉ ଗୋଟିଏ ଭିଡ଼ିଓରେ ଦେଖିବେ ଆମେ କଳସ ଯାତ୍ରା କରିବାର। ଆଉ ସବୁ ଭିଡ଼ିଓ ତ ମୁଁ ଏକାବେଳେ ଅପଲୋଡ଼ କରିପାରିଲିନି। ଦେଖନ୍ତୁ, ୟା ପରେ ନେକ୍ସଟ ଭିଡ଼ିଓରେ ଦେଖିବେ ଆମ କଳସ ଯାତ୍ରା ଗାଁରେ ରହୁଛି। ଜୟ ଜଗନ୍ନାଥ।